ଗୋଟେ 5 ବର୍ଷର ବାଳକ କେମିତି ସାରା ବ୍ରହ୍ମାଣ୍ଡକୁ ଥରାଇ ଦେଇଥିଲା। ପ୍ରାଚୀନ କାଳରେ ରାଜା ଉତ୍ତାନପାଦଙ୍କର ଦୁଇ ଜଣ ପତ୍ନୀ ଥିଲେ, ସୁନୀତି ଓ ସୁରୁଚି। ବଡ଼ରାଣୀ ସୁନୀତିଙ୍କ ପୁଅଙ୍କ ନାମ ଧ୍ରୁବ ଏବଂ ସାନରାଣୀଙ୍କ ପୁଅଙ୍କ ନାମ ଉତ୍ତମ ଥିଲା। ରାଜା ସାନରାଣୀ ସୁରୁଚିଙ୍କୁ ଅଧିକ ଭଲ ପାଉଥିଲେ। ଦିନେ ରାଜା ଉତ୍ତାନପାଦ ଉତ୍ତମଙ୍କୁ କୋଳରେ ବସାଇ ଆଦର କରୁଥିଲେ। ଧ୍ରୁବ ମଧ୍ୟ ପିତାଙ୍କ କୋଳରେ ବସିବାକୁ ଚେଷ୍ଟା କଲେ, କିନ୍ତୁ ସାନ ମା ସୁରୁଚି ତାଙ୍କୁ ଝିଙ୍କି ଆଣି କହିଲେ, "ଯଦି ପିତାଙ୍କ କୋଳରେ ବସିବାକୁ ଚାହୁଁଛ, ତେବେ ଭଗବାନ ବିଷ୍ଣୁଙ୍କୁ ଆରାଧନା କରି ମୋ ଗର୍ଭରୁ ଜନ୍ମ ନେବାକୁ ବର ମାଗ।" ଛୋଟ ପିଲା ଧ୍ରୁବ ମନରେ ବହୁତ କଷ୍ଟ ପାଇ କାନ୍ଦି କାନ୍ଦି ମା ସୁନୀତିଙ୍କ ପାଖକୁ ଗଲେ। ମା ବୁଝାଇଲେ, "ପୁଅ, କେବଳ ଭଗବାନ ବିଷ୍ଣୁଙ୍କ କୃପାରୁ ହିଁ ତୁମକୁ ସର୍ବଶ୍ରେଷ୍ଠ ସ୍ଥାନ ମିଳିପାରିବ।" ମାଙ୍କ କଥା ମାନି ମାତ୍ର 5 ବର୍ଷର ବାଳକ ଧ୍ରୁବ ଜଙ୍ଗଲକୁ ଚାଲିଗଲେ। ବାଟରେ ଦେବର୍ଷି ନାରଦ ତାଙ୍କୁ "ଓମ୍ ନମୋ ଭଗବତେ ବାସୁଦେବାୟ" ମନ୍ତ୍ର ଦୀକ୍ଷା ଦେଲେ। ଧ୍ରୁବ ଯମୁନା କୂଳରେ ମଧୁବନରେ କଠୋର ତପସ୍ୟା ଆରମ୍ଭ କଲେ। ତାଙ୍କ ତପସ୍ୟାର ତେଜରେ ସାରା ବ୍ରହ୍ମାଣ୍ଡ ଥରିବାକୁ ଲାଗିଲା। ଶେଷରେ ଭଗବାନ ବିଷ୍ଣୁ ପ୍ରସନ୍ନ ହୋଇ ପ୍ରକଟ ହେଲେ। ଧ୍ରୁବ କହିଲେ, "ପ୍ରଭୁ, ମୋତେ ଏପରି ଏକ ସ୍ଥାନ ଦିଅନ୍ତୁ, ଯେଉଁଠାରୁ ମୋତେ କେହି କେବେ ଓହଲାଇ ପାରିବେ ନାହିଁ।" ଭଗବାନ ବିଷ୍ଣୁଙ୍କୁ ଆଶୀର୍ବାଦ ଦେଇ କହିଲେ, "ବତ୍ସ, ତୁମେ ଆକାଶରେ ଧ୍ରୁବ ତାରା ଭାବେ ସ୍ଥାପିତ ହେବ। ଏହି ବ୍ରହ୍ମାଣ୍ଡ ଥିବା ଯାଏ ତୁମର ସ୍ଥାନ ଅଟଳ ରହିବ ଏବଂ ସପ୍ତର୍ଷିମାନେ ମଧ୍ୟ ତୁମର ପରିକ୍ରମା କରିବେ।" ଭକ୍ତ ଧ୍ରୁବଙ୍କ ଏହି କାହାଣୀ ଆମକୁ ଶିଖାଏ ଯେ ଦୃଢ଼ ସଂକଳ୍ପ ଏବଂ ନିଶ୍ଚଳ ଭକ୍ତି ଆଗରେ ଭଗବାନ ମଧ୍ୟ ପ୍ରସନ୍ନ ହୁଅନ୍ତି।